ଏହି କାହାଣୀଟି ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଏହା କେବଳ ଗୋଟେ କାହାଣୀ ନୁହେଁ, ଏହା ଆପଣଙ୍କ ଜୀବନର ଗୋଟେ ଆଇନା। ଗୋଟେ ସାଧାରଣ ଗାଁରେ ମଧ୍ୟମ ପରିବାରର ଯୁବକ ଅରୁଣ। ସ୍ୱପ୍ନ ବଡ଼ କିନ୍ତୁ ସାମର୍ଥ୍ୟ ଛୋଟ। ପ୍ରତିଦିନ ସକାଳେ ସେ ଭାବୁଥିଲା, ମୋ ଜୀବନ କେବେ ବଦଳିବ। ଚେଷ୍ଟା କରୁଥିଲା କିନ୍ତୁ ଫଳ ମିଳୁନଥିଲା। କେବେ କହୁଥିଲା ସମୟ ଭଲ ନୁହେଁ, କେବେ କହୁଥିଲା ଭାଗ୍ୟ ମୋ ସହ ନାହିଁ। ଧୀରେ ଧୀରେ ସେ ନିଜ ଉପରେ ଭରସା ହାରାଇଲା। ଆପଣ ମଧ୍ୟ ଏଭଳି ଅନୁଭବ କରିଛନ୍ତି କି? ଗୋଟେ ଦିନ ଗାଁରେ ଗୋଟେ ବୃଦ୍ଧ ସାଧୁ ଆସିଲେ। ସେ କହିଲେ, ତୁମେ ଦିନକୁ କେତେ ଘଣ୍ଟା ଭାଗ୍ୟକୁ ଦୋଷ ଦେଉଛ? ଅରୁଣ ଚୁପ୍ ରହିଗଲା। ସାଧୁ କହିଲେ, ଯେଦିନ ତୁମେ ନିଜକୁ ବଦଳାଇବ ସେଦିନ ଭାଗ୍ୟ ଆପେ ବଦଳିଯିବ। ସେହି ରାତି ଅରୁଣ ଘୁମେଇ ପାରିଲା ନାହିଁ। ସେ ଭାବିଲା, ମୁଁ କେବଳ ଦୋଷ ଦେଇଛି କିନ୍ତୁ କେବେ ଦାୟିତ୍ୱ ନେଇନି। ସେହିଦିନ ସେ ଗୋଟେ ଛୋଟ ନିଷ୍ପତ୍ତି ନେଲା। ସେ ପ୍ରତିଦିନ ଅଳ୍ପ କାମ କଲା କିନ୍ତୁ ନିୟମିତ। ଅଭିଯୋଗ ବଦଳେ ପ୍ରୟାସ, ଆଳସ୍ୟ ବଦଳେ ଧୈର୍ଯ୍ୟ। ଧୀରେ ଧୀରେ ଲୋକେ ଦେଖିଲେ ଅରୁଣ ବଦଳୁଛି। ଜୀବନ ଆପଣଙ୍କୁ କେବେ ଏକାଥରେ ସବୁ ଦିଏ ନାହିଁ, କିନ୍ତୁ ଯିଏ ଧୈର୍ଯ୍ୟ ଧରେ, ଯିଏ ନିଜ ଉପରେ ଭରସା ରଖେ, ଜୀବନ ତାକୁ ସବୁ କିଛି ଦେଇଥାଏ। ମନେ ରଖନ୍ତୁ, ଭାଗ୍ୟ ନୁହେଁ, ନିଷ୍ପତ୍ତି ଜୀବନ ବଦଳାଏ। ଏହି କାହାଣୀ ଯଦି ଆପଣଙ୍କ ମନକୁ ଛୁଇଁଥାଏ, ତେବେ ବୁଝନ୍ତୁ, ଏହା କେବଳ କାହାଣୀ ନୁହେଁ, ଆପଣଙ୍କ ଜୀବନର ସଂକେତ।